ହାତ ପାହାନ୍ତରେ ପରୀକ୍ଷା କେମିତି ଆମେ ଫୁଲ୍ ମାର୍କ ରଖିବା ତାର ଚେଷ୍ଟା ଆମେ ଚଲେଇଛେ। ପିଲାମାନେ ଯିଏ ବି କୋଶ୍ଚିନ୍ ତିଆରି କରୁଛି ତାକୁ କ'ଣ ଭାବିଛି ସେ ଜଣା ନାହିଁ। ସବୁ ବର୍ଷ ଆପ୍ଲିକେସନ୍ ଆସିବ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପାଖକୁ ଦରଖାସ୍ତ। ସବୁ ବର୍ଷ ଆସୁଛି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପାଖକୁ ଦରଖାସ୍ତ। ବୁଝିହେଲା ତ? ତମେ ଏଇ ଆପ୍ଲିକେସନ୍ ପଢ଼ୁ କିମ୍ବା ଯାହା ବି ଏଇଟା ତ ପ୍ରାୟ ଆସୁଛି, ଯାହା ବି ଆପ୍ଲିକେସନ୍ ପଢ଼ୁ ତାର ଫର୍ମାଟ୍ ଏମିତି ଲେଖିବ, ଏଇଭଳି ଭାବରେ ଲେଖିବ। ମାନନୀୟ କମା ଦେଇକି ତଳେ ଶ୍ରୀଯୁକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରାୟଗଡ଼ା। କ'ଣ ପାଇଁ ଲେଖୁଛେ? ପ୍ରଧାନମନ୍ତ୍ରୀ ରିଲିଫ୍ ଫଣ୍ଡ ନିମନ୍ତେ ଆବେଦନ ପତ୍ର ହେଲା, ବିଷୟ ତାପରେ ଲେଖିବ। ତାପରେ ଆମେ ଜାଣିଛେ ଯେମିତି ଲେଖିବା କଥା, ମହାଶୟ ମୁଁ କୁମାରୀ ନିଜ ନାଁ ଲେଖିବ, ପିତା, ଗ୍ରାମ। ତମେ ଚିଠିଟା ଲେଖୁଛ ସେଠି ଯଦି ପରୀକ୍ଷାରେ କୋଶ୍ଚିନ୍ ଦେଇଛି ଏଇ ବ୍ୟକ୍ତି ଯଦି ଲେଖୁଛନ୍ତି ଗୋଷ୍ଠୀ ଉନ୍ନୟନ ଭାଗକୁ ସେଇ ବ୍ୟକ୍ତିଙ୍କ ନାଁ ଲେଖିବ। କିନ୍ତୁ ଯଦି ଦେଇନି ତମେ ଚିଠି ଲେଖୁଛ ତାହେଲେ ତମ ନାଁ ଲେଖିବ ହେଲା। ପୋଷ୍ଟ ଅଫିସ ଲେଖିବ, ଗ୍ରାମ ପଞ୍ଚାୟତ ଲେଖିବ। କାରଣ କ'ଣ ଲେଖିବ ଯେ କାରଣ ଏଇକି ଯେ ମୁଁ ଏଇ ଲୋନ୍ ପାଇଁ ଆବେଦନ କରିଥିଲି ହେଲା ଏବଂ 15,000 ଟଙ୍କା ମଞ୍ଜୁର କରାଗଲା। ଏଇ ଲୋନ୍ ମାଧ୍ୟମରେ ମୁଁ ଛୋଟ ଦୋକାନଟିଏ କଲି। ଏହି ଦୋକାନ ଆପଣଙ୍କୁ ଉନ୍ନତି କରିବା ପାଇଁ ପ୍ରଧାନମନ୍ତ୍ରୀ ରିଲିଫ୍ ଫଣ୍ଡରୁ କିଛି ସାହାଯ୍ୟ ଆଶା କଲି। ଏଣୁ ବିନୀତ ଅନୁରୋଧ କରିକି ଆପଣ ମୋ ପ୍ରତି କିଛି ସାହାଯ୍ୟ କଲେ ମୁଁ ଆପଣଙ୍କ ନିକଟରେ ଚିରୋପକୃତ ହେବି। ଇତି ଆପଣଙ୍କ ବିଶ୍ୱସ୍ତ ହେଲା। ଏପଟେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଡ୍ରେସ୍ ଉପରେ ଦେଇଥିବ ଯେଉଁ ରାୟଗଡ଼ା, ଏପଟେ ଆପଣଙ୍କ ବିଶ୍ୱସ୍ତ ତମ ନାଁ। ବୁଝିହେଉଛି ତ? ସେ এইଭଳି ଭାବରେ ଯେତେବେଳେ ଦରଖାସ୍ତ ପଡ଼ିବ এইଭଳି ଭାବରେ ଲେଖିବ ଏବଂ ଦରଖାସ୍ତ ବହୁତ ସହଜ ଏବଂ 5ରୁ 5 ମାର୍କ ରଖିବାର ସମ୍ଭାବନା ମଧ୍ୟ ଅଧିକ।